ମିଛ ମାୟା ଭରା ନୁହେଁ ଏ ସଂସାର ସଭିଏତ ଆପଣାର ଭାଇ ବନ୍ଧୁ କୁଟୁମ୍ବ ନୁହେଁ କେହି ସାତପର ସଭିଏତ ଆପଣାର ଯୁଗ ପରେ ଯୁଗ ବ୍ୟତୀତ ଯାଉଛି ସମ୍ପର୍କ ହୋଇଲା ମିଠା ମଧୁଠାରୁ ମିଠା ଆମ୍ବଠୁ ରସାଳ ମମତା ହୋଇଛି ଠିଆ ମମତା ହୋଇଛି ଠିଆ ସ୍ନେହ ସୋହାଗର ମହକ ଝରୁଛି ଜନଳୟରୁ ଭାସି ଯେପରି ଜାହ୍ନବୀ ଶରଦୁ ଝରିଲେ ମୋର ତ ଭୁବନ ଆସି ମୋର ତ ଭୁବନ ଆସି ଗୋଟିଏ ଆଖିରୁ ଝରିଲେ ଲୋତକ କୋଟିଏ ମାନବ କାନ୍ଦେ ପରାଣ ମିଶିଲା ପରାଣ ସହିତ ବିଶ୍ୱ ପୂରିଛି ପ୍ରମାଦେ ବିଶ୍ୱ ପୂରିଛି ପ୍ରମାଦେ ଘୁଞ୍ଚି ଯାଉ ବିଶ୍ୱ ଯେତକ ଯାତନା ନୂଆ ସକାଳ ବିରାଜୁ ପ୍ରକୃତି ରାଣୀର ନବ ପରିଧାନ ସାତ୍ଵିକ ରୂପ ବିରାଜୁ ପଞ୍ଚମତାନରେ କୋଇଲିର ସ୍ୱର ରାତ୍ରି ତ୍ରିପ୍ରହରୁ ଶୁଭେ ଦିବା ଓ ଯାମିନୀ ଧରିତ୍ରୀ ଅଙ୍ଗରେ ସୁଧ ସମୀର ନବହେ ଗଙ୍ଗା ନଦୀ ନୀର ନୀଳ ଦିଶିଲାଣି ଆକାଶେ ଫୁଟିଛି ତାରା ସତେ କି ସ୍ୱର୍ଗ ଓହ୍ଲାଇ ଆସୁଛି ଧରଣୀ ବୁକୁରେ ଭରା